ନିକଟରେ କପା ଚାଷୀ, କେମିତି ବିକ୍ରି ହେବ କପା? ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ, ସଙ୍କଟରେ ଧଳାସୁନା ଚାଷୀ, କପା ଚାଷୀଙ୍କୁ ମିଳୁନି ମୂଲ। କ୍ଷେତରେ ହସୁଛି ସୁନାର ଫସଲ, କିନ୍ତୁ ବିକ୍ରି ବଟା ନେଇ ଚିନ୍ତାରେ ଝାଡ଼ବନ୍ଧ ବ୍ଲକ ସନଦାଦର ଗ୍ରାମର କପା ଚାଷୀ। ଗୋଟିଏ ଗ୍ରାମର ପାଖାପାଖି 20 ଜଣ ଲାଭ ଆଶାରେ ଚାଷୀ କପା ଚାଷ କରିଛନ୍ତି। ସୁନା ରୂପା ବନ୍ଧା ପକାଇ ଋଣ କରଜ କରି ସନଦାଦର ଗ୍ରାମର ଲୋକେ କପା ଚାଷ କରିଛନ୍ତି। ନା ନା ଦେଇ କିଛୁ ଆମେ ନିଜେ ଘିନି କରି ବିହନ ଏଟା କରିଛୁ କପା ଚାଷ ଛୁଆମାନଙ୍କେ ଧରିକରି ଆସିକରି ହେନ୍ତି ଆମେ ନିଜେ ଲାଗବର୍ମ ସାନିକରି ନିଜେ ସୁନା ରୂପା ଗହନା ଦେଇକି ଏନ୍ତି ସେନ୍ତି କରି ଚାଲୁଛୁ। ହେନ୍ତାଇ ଦେଖମା କେନ୍ତାଇ କରି ହେବା, କେତେ ଲାଭ ହେବା, କେତେ ଯେ ନା କରବାର ତାହେଲେ ହିସାବ କିତାବ ହେନ୍ତି ହିଁ ଚଲୁଛି। ତାହେଲେ ଆମେ ଲାଗବର୍ମ କରିଛୁ, ସୁନା ରୂପା ଗହନା କରିଛୁ ଆଉ କପା ଚାଷ କରିଛୁ, ହେଲେ ମଣ୍ଡି ନୁହେଁ ଖୁଲେ କେମେ ବିଚମୁ ଯେ ସେଥିରେ ଠିକ ନେନ ହେନ୍ତି ଲାଗବର୍ମ କରି ଇହାଦେ ଚଲୁଛୁ। ସରକାର ତ ଆମକୁ କିଛି ସହଯୋଗ ନେ ଦେବାର କି କିଛୁ ନେ କହେବା, କେନ୍ତା କେନ୍ତା କରମୁ ଯେ କପା ବିଚିଲେ ଯାକି ସେଟା ପତା ଚଲବା। ହଁ ଲାଗୁଛି, ଡର ଲାଗିଲେ ବି ଆମର ପରିବାର ଗୋଟେ ଅଛୁ ଯେ ସମସ୍ତେ ଆସିକରି କପା ତୁଲୁଛୁ। ଭଲ ଫସଲ ସିନା ହେଲା, ଏବେ ଚାଷୀ କପା ବିକ୍ରି କରିବେ କେଉଁଠି? ସରକାରୀ ସୁବିଧା ନଥିବାରୁ ବିକ୍ରି ବଟାକୁ ନେଇ ଚିନ୍ତାରେ ଚାଷୀ, ବାଧ୍ୟ ହୋଇ ଅତି ସୁଲଭ ଦରରେ ଦଲାଲ ହାତକୁ ଧଳାସୁନାକୁ ଟେକି ଦେଉଛନ୍ତି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ, କେମିତି ବର୍ଷ ତମାମ ଚଳିବେ, ଚିନ୍ତାରେ ପଡ଼ିଯାଇଛନ୍ତି ଝାଡ଼ବନ୍ଧ ବ୍ଲକର କପା ଚାଷୀମାନେ। ସେପଟେ ଏନେଇ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ କହିଛନ୍ତି, ରାଜ୍ୟ ସରକାରଙ୍କର କପା ଚାଷୀ ଓ ଚାଷ ପ୍ରତି ଆନ୍ତରିକତା ନାହିଁ, ସରକାରଙ୍କ ଦାୟିତ୍ୱ କପା ଚାଷୀଙ୍କୁ ଚାଷ ପାଇଁ ସହାୟତା ପ୍ରଦାନ ଓ କପା କ୍ରୟ କରିବା କଥା। 4-5 ଏକର କରୁଛୁ ଯେ ଉଦ୍ଧାର ବେଡ଼ କରି କରୁଛୁ, ଏନ୍ତା ସୁନା ରୂପା ଗହନା ଦେଇକରି ଘରୁ ଆର୍ ପଇସା କୋଡ଼କେ ନ ପାଇବ, ଏନ୍ତା ଉଦ୍ଧାର ଗହନା ଆଣିଲେ ତ ପାଇବ, ଆନିକରି ଚାଷ କରୁଛୁ, ଛୁଆ ପିଲା ପୋଷୁଛୁ, ସରକାର ବି ତ କିଛି ଦେବା ନି, ହେନ୍ତା ଦେଖୁଛ ଚଉଲ ଶାଗ ଦଉଛି ଗୋ, ଏଇଟା ଯେ ଏଇଟା ଚଉଲ ବି ତ ବନ୍ଦ ହେଇଯାଇଛି, ହଁ 2 ମାସ ହେଲାନ ଏଇଟା ଚଉଲ ବି ନି ଦେବା, ଛୁଆ ପିଲା ଧରିକରି ହେନ୍ତା ଆସିକରି ଭାତ ପଖାଲ ଆନିକରି କ୍ଷେତ୍କେ ଆସିକରି କରୁଛୁ, ଗଲେ କାଁ କରବ ଯେନ୍ତା କରି ହେଲେ ଫେର ଛୁଆ ପିଲାକେ ଖୋଜି ଖୁଜା ନି ଖୁଆ ଲାଗି ସେନୁ ଯେନ୍ତା କରି ଆନିକରି ବୋଲେ ନିଜର ହାତୁ ବାହାର କରିକରି ଇହାଦେ ଚାଷ କରାହଉଛି। ମାର୍କେଟିଂଟାର ଦାୟିତ୍ୱ ହେଉଛି ରାଜ୍ୟ ସରକାର, ରାଜ୍ୟ ସରକାର ମାର୍କେଟିଂର ବ୍ୟବସ୍ଥା କରିବେ। ଚାଷୀକୁ କହିଲେ ଆଳୁ ଚାଷ କର, ଆଳୁ କିଣିଲେନି, ତ ମାର୍କେଟିଂର ବ୍ୟବସ୍ଥା କପା ଲୋକ ଚାଷ କରିବେ, କପା କିଣିବା ଦାୟିତ୍ୱ, ମାର୍କେଟିଂ କରିବା ଦାୟିତ୍ୱ, ଇଣ୍ଟରଭେନସନ୍ ଦାୟିତ୍ୱ ହେଉଛି ରାଜ୍ୟ ସରକାର। ଏଇଟା ଦାୟିତ୍ୱଟା ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଇଣ୍ଟରଭିନ୍ କରିକି କରିବା ଉଚିତ। କପା ଚାଷୀ ପର୍ଯ୍ୟାପ୍ତ ଖର୍ଚ୍ଚ କରେ, ବହୁତ ଧାନ ଚାଷରେ ଯେତିକି କ୍ଷତି ହୁଏ ତା 10 ଗୁଣା କ୍ଷତି କପା ଚାଷରୁ, ଯଦି ତାକୁ ଭରଣା କରିବା ପାଇଁ ଯଦି ସରକାରକୁ ସହଯୋଗ ନ କରିବ ଚାଷୀକୁ, କପା ଚାଷୀ ତ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି କ'ଣ ପାଇଁ? ଚାଷୀକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରୁନି, ଚାଷୀକୁ ସାଙ୍ଗରେ ଛିଡ଼ା ହେଉନି, ଆମେ ଯାହା ଚାଷୀ କିଣିବ ତା'ର ମାର୍କେଟିଂ ଦାୟିତ୍ୱଟା ଆମେ ନେବା। ଧାନ ଯେତେ କରିବ ଆମେ ସବୁ କିଣିବୁ, କପା ଯେତେ କରିବ ଆମେ କିଣିବୁ। ରାଜ୍ୟ ସରକାରରେ ମୁଁ ଥିଲେ ମୁଁ ସେଥିପାଇଁ ମୋ ଉପରେ ଆକାଉଣ୍ଟେବିଲିଟି, ମୋ ଦାୟିତ୍ୱଟା ଯଦି ମୁଁ କରିପାରୁନି ମୁଁ ଅଯୋଗ୍ୟ ମନ୍ତ୍ରୀ, ମୁଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ। ଅର୍ଥକାରୀ ଫସଲରୁ ମୁହଁ ମୋଡ଼ିଲେଣି ଚାଷୀ, ସରକାରୀ ପ୍ରୋତ୍ସାହନ ଅଭାବରୁ ଝାଡ଼ବନ୍ଧ ବ୍ଲକରେ କମିଗଲାଣି କପା ଚାଷୀଙ୍କ ସଂଖ୍ୟା। ସୁନା ରୂପା ସବୁ ବନ୍ଧା ପକାଇଲେ ଏବଂ ଧାର କର୍ଜ କରି ସୁନାର ଫସଲ କପା ଚାଷ କଲେ, ଏବଂ କପା ଚାଷ କଲେ 2 ପଇସା ଲାଭ ଆଶାରେ, କିନ୍ତୁ ଏବେ କପା ଚାଷ ତ ଭଲ ହେଲା କିନ୍ତୁ ବିକ୍ରି ବଟା କହିବେ କେଉଁଠି ଏବଂ କେତେ ଟଙ୍କା ଲାଭ ହେବ ତାକୁ ନେଇ ଚିନ୍ତାରେ ଝାଡ଼ବନ୍ଧ ବ୍ଲକ ସନ୍ଦାଦର ଗାଁର ଚାଷୀମାନେ ଅପେକ୍ଷା ସରକାରୀ ସହାୟତାକୁ। ଝାଡ଼ବନ୍ଧରୁ ବିରୋଜନାଥୀ ଦେବୀ ପ୍ରସାଦ ଏବଂ ରାଧାଶ୍ୟାମଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।